नमस्कार दर्शक बंधु स्मार्ट टी ओडिया आपको पुणी थे स्वागत। दर्शक बंधु आसला एक खुशी खबर जहाँकि भत्ता वृद्धि को नहीं सरकार कले बड़ घोषणा। तो जदि आप घरे कहीं भत्ता पाँच भिडियो को शेष पर्यंत निहात देखूँ कहीं आपं खुशी खबर तेज संपूर्ण खबर कौन अच्छी बास पूर्व भिडियो को लाइक सहित आगू यपरी भिडियो चाहते सब्सक्राइब कर बेल आइकन को दबाई रखिए। ओडिशार लक्ष लक्ष लोकों भत्ता को नहीं आसी एक बड़ अपडेट। जो मैंने वृद्धावस्था किंबा दिव्यांग भत्ता पाउछंती सेମାନଙ୍କ ମଧ୍ୟରୁ କିଛି ନିର୍ଦ୍ଦିଷ୍ଟ ବର୍ଗ ପାଇଁ ମାସିକ ଭତ୍ତା 3500 ରହିଛି। ବିଶେଷକରି 80 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଯୋଗ୍ୟ ବୃଦ୍ଧ ଏବଂ 80% କିମ୍ବା ତାଠାରୁ ଅଧିକ ଦିବ୍ୟାଙ୍ଗତା ଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ମାସକୁ 3500 ଦିଆଯାଉଛି। ଅର୍ଥାତ୍ ସମସ୍ତ ଭତ୍ତା ପାଉଥିବା ବ୍ୟକ୍ତିଙ୍କୁ ଏକାଥରେ 3500 ମିଳିବ ବୋଲି ଭାବିବା ଠିକ୍ ନୁହେଁ। ବୟସ, ଦିବ୍ୟାଙ୍ଗତା ଏବଂ ଯୋଜନାର ଯୋଗ୍ୟତା ଅନୁସାରେ ଟଙ୍କା ନିର୍ଦ୍ଧାରିତ ହେଉଛି। ଏହି ଭତ୍ତା ବୃଦ୍ଧି ଫଳରେ ବୟସ୍କ ଏବଂ ଅଧିକ ଦିବ୍ୟାଙ୍ଗତା ଥିବା ଲୋକମାନେ ଆର୍ଥିକ ଭାବରେ ଅଧିକ ସହାୟତା ପାଇପାରୁଛନ୍ତି। ତେଣୁ ଆପଣଙ୍କ ପରିବାରରେ କେହି ଭତ୍ତା ପାଉଥିଲେ ତାଙ୍କର ବୟସ ଓ ଯୋଗ୍ୟତା ଅନୁସାରେ କେତେ ଟଙ୍କା ପାଇବେ ତାହା ନିଶ୍ଚିତ ଭାବେ ଯାଞ୍ଚ କରନ୍ତୁ। ତେବେ ଦର୍ଶକ ବନ୍ଧୁ ଏଥିଲା ଭତ୍ତା ବୃଦ୍ଧିକୁ ନେଇ କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜଣକୁ ପାଇଲେ। ତେବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ ଯାହାଫଳରେ ଆଗକୁ ଯେବେ ଏହିପରି ବଡ଼ ଅପଡେଟ୍ ଆସିବ ପ୍ରଥମେ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ।